ମଧୁପୁର ଗ୍ରାମରେ ଜୟନ୍ତୀ ଜଣେ ସାଧାରଣ ମାଆଟିଏ ଥିଲା, ଯାହା ମନରେ ତାର ଦୁଇଟି ପିଲା, ପୁଅ ମନୋଜ ଏବଂ ଝିଅ ତୁଳସୀ ପାଇଁ ଥିଲା ଅହେତୁକ ଭଲ ପାଇବା ଓ ସ୍ନେହ, ଯାହାର ଦିନର ଆରମ୍ଭ ହିଁ ହୁଏ ତା ପିଲାର ହସରୁ। ସକାଳେ ଖାଦ୍ୟ ତିଆରି କରି ସେ ପିଲାଙ୍କୁ ଡାକନ୍ତି, ନିଜ ପାଇଁ ଅଳ୍ପ ଟିକେ ରଖି ପିଲାମାନଙ୍କୁ ଦେଇ ଦିଅନ୍ତି। ଏହାପରେ ପିଲାମାନଙ୍କୁ ପୁଣି ପଚାରନ୍ତି, ଆରେ ପିଲା, ତୁମକୁ ଆଉ ଟିକେ ତରକାରୀ ଦେବି କି? ମନୋଜ କହେ, ମା, ତରକାରୀ ବହୁତ ବଢ଼ିଆ ହେଇଛି। ତୁମେ ତ ନିଜ ପାଇଁ ଅଳ୍ପ ଟିକେ ରଖିଛ, ଆମକୁ କେମିତି ଦେବ? ଆଉ ମା କୁହନ୍ତି, ଆରେ ତୁମେ ଦୁହେଁ ପେଟ ପୂରା ଖାଅ, ମୁଁ ଆଳୁ ଟିକେ ଚକଡ଼ି ଖାଇଦେବି। ତୁମେ ଖାଇଲେ କ'ଣ ମୋ ପେଟକୁ ଯିବନି? ଏହି ପ୍ରକାରେ ଜୟନ୍ତୀ ତାର ପୁରା ପରିବାର ସହ ବହୁତ ଖୁସିରେ ରହୁଥିଲା। ହଠାତ୍ ଅଦିନିଆ ଝଡ଼ ତା ସଂସାର ଓ ପିଲାମାନଙ୍କ ଆଡ଼କୁ ମାଡ଼ି ଆସିଲା। ଜୟନ୍ତୀର ଦେହ ଖରାପ ହେଲା, ଆଉ ସେ ମେଡ଼ିକାଲରେ ବହୁତ ଦିନ ପଡ଼ି ରହିଲା। ଶେଷରେ ସେଇ କାଳ ଦିନ ଆସିଲା, ଯେଉଁଦିନ ସେ ସବୁଦିନ ପାଇଁ ତାର ସ୍ୱାମୀ, ପିଲାମାନେ ଏବଂ ପୁରା ପରିବାରକୁ ଛାଡ଼ି ଆରପାରିକୁ ଚାଲିଯିବ। ତେଣୁ ସେ ତାର ମୃତ୍ୟୁ ପୂର୍ବରୁ ତା ପିଲା ଦୁହିଁଙ୍କୁ ଖୋଜିଲା, ଆଉ ପାଖକୁ ଡାକି ମୁଣ୍ଡ ଉପରେ ହାତ ବୁଲାଇ ଦେଇ କହିଲା, ଭଲ ପାଠ ପଢ଼ିବ, ନାଁ ରଖିବ, ମୁଁ ସବୁବେଳେ ତମ ପାଖରେ ଅଛି। ଏତିକି କହି ତାର ମା ଜୟନ୍ତୀ ଆରପାରିକୁ ଚାଲିଗଲା। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ସେ ଘର ସେମିତି ଅଛି, କିନ୍ତୁ ମା ନାହିଁ। ସେଠାରେ ଖାଦ୍ୟ ଅଛି, କିନ୍ତୁ ମା ହାତର ସ୍ୱାଦ ନାହିଁ। ସେଠାରେ ଶୋଇବାର ସ୍ଥାନ ଅଛି, କିନ୍ତୁ ମାର କୋଳ ନାହିଁ। ଦିନେ ତୁଳସୀ ତା ଭାଇ ମନୋଜ ପାଖକୁ ଆସି କହିଲା, ଭାଇ, ଆଜି ଦଶହରା, ଖୁଡ଼ି ଆମ ପାଇଁ ଡ୍ରେସ୍ ଆଣିଲେ। ମୁଁ ଯାଇଥିଲି ସାଙ୍ଗରେ, କିନ୍ତୁ ସେ ମା ପରି ମୋତେ କେଉଁ ଡ୍ରେସ୍ଟା ମ୍ୟାଚିଂ ହେବ ଦେଖିଲେନି। ଯାହା ଦୋକାନୀ ଦେଖାଇଲା ସେଇଟା ନେଇ ଆସିଲେ। ମନୋଜ କହିଲା, ଆରେ ଆମର ବା ମା ମରିଯାଇଛନ୍ତି, ଆଉ ମ୍ୟାଚିଂ ଡ୍ରେସ୍ କେଉଁଠୁ ଆସିବ? ତୁ ତାକୁ ହିଁ ପିନ୍ଧିଦେ। ଏହା କହି ମନୋଜ ତା ଭଉଣୀକୁ ଧରି କାନ୍ଦି ପକାଇଲା, ଆଉ ଭାବିଲା, ସତରେ ଆମେ ମା ଛିଉଣ୍ଡ, ଯାହାର ମା ନାହିଁ, ତାର ଦୁନିଆରେ କେହି ବି ସାହା ନାହିଁ। ସବୁ ଥାଇ ବି ଏ ଦୁନିଆଟା ପୁରା ଅଲୋଡ଼ା। ପୁଣି ଦିନ ପରେ ଦିନ ଗଡ଼ି ଚାଲିଲା। ମନୋଜ ପାଠ ପଢ଼ି ଡାକ୍ତର ହେଲା, ଆଉ ତୁଳସୀ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଚାକିରି ପାଇଲା। ଗୋଟେ ଦିନ ମନୋଜ ତା କାରରେ ହସ୍ପିଟାଲକୁ ଯାଉଥିଲା। ବାଟରେ ଟ୍ରାଫିକ୍ ପଡ଼ିବାରୁ ସେ ରହିଗଲା। ଆଉ ଠିକ୍ ସେହି ସମୟରେ ଜଣେ ବୁଢ଼ୀ ଲୋକ କାରର କାଚକୁ ଠକ୍ ଠକ୍ କଲା, କହିଲା, ଆରେ ବାପା, ପିଜୁଳି ନେବ କି? ମିଠା ପିଜୁଳି, ତୁମକୁ ବହୁତ ଭଲ ଲାଗିବ। ମନୋଜ କାଚ ତଳକୁ କଲା ଆଉ କହିଲା, ମାଉସୀ, ଏତେ ଖରାରେ ତୁମେ ପିଜୁଳି ବିକୁଛ? କ'ଣ ତୁମ ପିଲାମାନେ ନାହାନ୍ତି କି? ବୁଢ଼ୀ ଲୋକଟି ମନୋଜର ଏହି କଥା ଶୁଣି କାନ୍ଦି ପକାଇଲା ଆଉ କହିଲା, ନାଇଁରେ ବାବା, ସମସ୍ତେ ଅଛନ୍ତି। ମୋ ପୁଅ ହିଁ ମୋତେ ଏଠିକି ପଠାଇଛି। କାଲି ଦେହ ଭଲ ଲାଗିଲାନି ତ ମୁଁ ଘରକୁ ପଳେଇଗଲି। କିଛି ପିଜୁଳି ବଳି ଯାଇଥିଲା, ତେଣୁ ଆଜି ସଢ଼ିଗଲା। ଆଜି ମୋ ପୁଅ ମୋତେ ତାଗିଦ କରି କହିଛି, ଯେ ପର୍ଯ୍ୟନ୍ତ ସବୁ ପିଜୁଳି ନ ସାରିଛୁ, ନ ବିକିଛୁ, ତୁ ଘରକୁ ଆସିବୁନି। ମନୋଜ ସବୁ ଶୁଣିଲା। ଟ୍ରାଫିକ୍ କ୍ଲିୟର ହେବାର ଟାଇମ୍ ହୋଇଯାଇଥିଲା। ସବୁ ପିଜୁଳି ନେଇ ଆସିଲା ଏବଂ ସେ ବୁଢ଼ୀ ମାଉସୀଟିକୁ ପଚାରିଲା, ମାଉସୀ, ତୁମର କେତେ ଟଙ୍କା ହେଲା? ବୁଢ଼ୀ ମାଉସୀଟି କହିଲା,
ପୁଅ 200 ଟଙ୍କା ହେଲା। ମନୋଜ ତା ପର୍ସରୁ 500 ଟଙ୍କା କାଢ଼ିଲା ଆଉ କହିଲା, ମାଉସୀ 200 ଟଙ୍କା ପୁଅକୁ ଦେଇଦେବ ଆଉ 300 ଟଙ୍କା ତୁମ ପାଖରେ ରଖିବ। ମୁଁ ସବୁବେଳେ ଏଇ ବାଟ ଦେଇ ହସ୍ପିଟାଲକୁ ଯାଏ, ଆଉ ମୁଁ ଆଜିଠାରୁ ତୁମର ଯେତେ ପିଜୁଳି ବଳିଥିବ ମୁଁ ସବୁ କିଣିନେବି, ଆଉ ତୁମେ ଜଲ୍ଦି ଘରକୁ ଫେରିଯିବ। ଏତିକି କହି ମନୋଜ ସେଠାରୁ ଚାଲି ଆସିଲା ଆଉ ଭାବିଲା, ଯାହା ପାଖରେ ମା ଅଛି ସେ ଧନ ପାଇଁ ମାକୁ ପଚାରୁନି, ଆଉ ଯାହା ପାଖରେ ମା ନାହିଁ ତା ପାଖରେ ଯେତେ ଧନ ଥିଲେ ବି ସବୁ ଧନ ଅଲୋଡ଼ା ହେଇଯାଇଛି। ଧନ୍ୟ ଭଗବାନ, ଧନ୍ୟ ତୁମ ବିଚାର।